ଯାଜପୁର ଜିଲ୍ଲା ସୁକିନ୍ଦା ମଙ୍ଗଳପୁରରେ ରହିଛି ସର୍ବବୃହତ ଟସର ଫାର୍ମ। ଅର୍ଦ୍ଧ ଶତାବ୍ଦୀରୁ ଅଧିକ କାଳ ଧରି ଏହି ଫାର୍ମରେ ଟସର ଗବେଷଣା ଓ ଉତ୍ପାଦନ ଓ ଚାଷୀଙ୍କ ଆୟରେ ଦେଇଆସିଛି ବଡ଼ ଯୋଗଦାନ। 650 ଏକର ଜମିରେ ଗଢ଼ି ଉଠିଥିବା ଏହି ଫାର୍ମ 500ରୁ ଅଧିକ ଲୋକଙ୍କୁ ଗରିବୀ ସୀମାରେଖା ତଳୁ ଉପରକୁ ଉଠାଇଛି ବୋଲି କୁହାଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗ ତଥା ଜିଲ୍ଲା ଖଣିଜ ପାଣ୍ଠିର ବିନିଯୋଗରେ ଟସର ଫାର୍ମର ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏଠାରେ ଟସର ପୋକ ପାଳନଠାରୁ ଆରମ୍ଭ କରି ଉତ୍ପାଦନ ସଂରକ୍ଷଣ ଓ ପ୍ରଶିକ୍ଷଣ ଦିଗରେ ଚାଷୀମାନଙ୍କୁ ସହାୟତା କରାଯାଉଥିବା କୁହନ୍ତି ସୁକିନ୍ଦା ଟସର ଚାଷୀ ସହଯୋଗ ସମିତିର ସମ୍ପାଦକ ଗୋବର୍ଦ୍ଧନ ମହାନ୍ତ। ଗୋବର୍ଦ୍ଧନ କୁହନ୍ତି, ପୂର୍ବରୁ ପାରମ୍ପରିକ ଉପାୟରେ ଟସର ଉତ୍ପାଦନ ହେଉଥିଲା, ଏବେ ଏଠାରେ ଆଧୁନିକ ଉପାୟରେ କରାଯାଉଛି ଅମଳ। ନିରକୁ ଅଣ୍ଡା ତିଆରି ଠାରୁ ଟସର ସୂତା କଟାଯିବା ଯାଏଁ ଚାଷୀଙ୍କୁ ତାଲିମ ଦେବା ସାଙ୍ଗକୁ ଆସନ ଓ ଅର୍ଜୁନ ଗଛ ରୋପଣ କରାଯାଇ ଚାଷୀଙ୍କ ଆୟ ବୃଦ୍ଧିକୁ ପ୍ରାଥମିକତା ଦିଆଯାଇଛି। ଟସର ଚାଷ ଆଗେ ଲୋକ ପାରମ୍ପରିକ ଢଙ୍ଗରେ କରୁଥିଲେ, ଆଧୁନିକ ଟେକ୍ନୋଲୋଜି ଯେତେବେଳେ ବିକଶିତ ହେଲା ସେତେବେଳେ ଆମେ ସରକାରଙ୍କ ତରଫରୁ ଏଠି ବିଭିନ୍ନ ପ୍ରକାର ଟ୍ରେନିଂ ଦେଲୁ, ଟସର ଚାଷର ଟ୍ରେନିଂ, ତାପରେ ଆପଣଙ୍କର ଗ୍ରେନେଜ୍ ବା ଅଣ୍ଡା ତିଆରି କରିବା, ଭଲ ଅଣ୍ଡା ତିଆରି କରିବା, ନିରୋଗ ଅଣ୍ଡା ତିଆରି କରିବା ଟ୍ରେନିଂ ଦେଲୁ। ସୂତା କାଟିବା ପାଇଁ ମଧ୍ୟ ମାଆମାନଙ୍କୁ ଟ୍ରେନିଂ ଦିଆହେଉଛି, ଏବଂ ଆମର ଲକ୍ଷ୍ୟ ହେଉଛି ଅଧିକ ପ୍ଲାଣ୍ଟେସନ୍ କରିବା, ଟସର ଗଛ ଅର୍ଜୁନ ଆସନ ରୋପଣ କରିକିରି ଅଧିକ ଲୋକଙ୍କୁ ଏଥିରେ ଏନଗେଜ୍ କରାଇବା। ଆମେ ଯେଉଁ ପ୍ଲାଣ୍ଟେସନ୍ କରିଛୁ, ଆଗାମୀ ଦିନରେ ଆହୁରି ବହୁତ ଲୋକ ଆକୃଷ୍ଟ ହେବେ, ପ୍ରାୟ 250ରୁ 300 ଲୋକ ପରିବାର ଏଥିରେ ଭରଣ ପୋଷଣ ହେଉଛନ୍ତି। ମଙ୍ଗଳପୁରରେ 1972 ଗଢ଼ି ଉଠିଛି ଟସର ପଥଦର୍ଶୀ ପରିଯୋଜନା। ନିରୋଗ ବିହନ ସହିତ ଅଧିକ ଟସର ଉତ୍ପାଦନ ଓ ଚାଷୀଙ୍କ ଆୟ ବୃଦ୍ଧି ରହିଛି ଏହାର ଲକ୍ଷ୍ୟ। ଲକ୍ଷ୍ୟ ପୂରଣ ପାଇଁ ରୋପିତ ହୋଇଛି ଧାଡ଼ିକୁ ଧାଡ଼ି ଅସନ ଓ ଅର୍ଜୁନ ଗଛ। ଏବେ ଏସବୁ ଗଛର ପତ୍ରଗୁଡ଼ିକରେ ଝୁଲୁଛି ମାଳମାଳ ଟସର କୋଷା, ଡାଳ ସହିତ ଏହାକୁ କାଟି କରାଯାଉଛି ସଂଗ୍ରହ, ପରେ ଏହାକୁ ବାଛି ଖରାରେ ଶୁଖାଇ ବିକ୍ରି ପାଇଁ ସଂରକ୍ଷିତ କରାଯାଉଛି। 250ରୁ ଅଧିକ ଚାଷୀ ଫାର୍ମ ଭିତରେ 2ରୁ 3 ମାସ କାମ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଅନ୍ୟାନ୍ୟ ଚାଷ ତୁଳନାରେ ଟସର ଚାଷ ଅଧିକ ଲାଭଦାୟକ ବୋଲି କହିଛନ୍ତି ଜଣେ ଚାଷୀ। ଆଜ୍ଞା, ଆମେ ଚାଷ କରୁଛୁ, ଏଠି ଟ୍ରେନିଂ ନେଇ ଚାଷ କରୁଛୁ, ଟ୍ରେନିଂ ଅଣ୍ଡା ନିଜେ କରୁଛୁ, ଅଣ୍ଡା କରିକି ନିଜେ ଚାଷ କରୁଛୁ, ଚାଷ କରିକି ବି ଅଧିକ ଲାଭବାନ ହେଉଛୁ, ସେଥିରେ ଟଙ୍କା ବି ମାସେ 2 ମାସ ପରେ ଲକ୍ଷ 1.5 ଲକ୍ଷ ଟଙ୍କା ପାଉଛୁ। ଏଥିରୁ ଆମର ବି ଅନ୍ୟ ଚାଷୀ ବି ଆସ୍ତେ ଆସ୍ତେ ପଶିଲେଣି, ଏବେ ବି ପଶିବେ। ଧାନ ଚାଷରେ କିଛି ତ ଲାଭବାନ ପାଉନୁ, ଟସର ଚାଷରେ ଆମେ ବହୁତ ଲାଭ ପାଉଛୁ, ଆଉ 3 ମାସ ଭିତରେ ଆମର ଲକ୍ଷାଧିକ ଟଙ୍କା ଏଥିରେ ରୋଜଗାର ପାଉଛୁ। 40ରୁ 45 ଦିନ ମଧ୍ୟରେ ଟସର କୋଷା ପ୍ରସ୍ତୁତ ହୋଇଯାଉଥିବାରୁ ସ୍ୱଳ୍ପ ଅବଧି ମଧ୍ୟରେ ଏହି ଚାଷ ଯାଜପୁର ଚାଷୀଙ୍କ ପାଇଁ ଉନ୍ନତିର କାରଣ ପାଲଟିଛି। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।